ଦିନକର ଘଟଣା। ନିର୍ଲା ନିବାସର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ସଜନା ଗଛ ଥିଲା। ପରବର୍ତ୍ତୀ କାଳରେ ସେ ସଜନା ଗଛ ମୂଳର ଚାରିପଟେ ଗୋଟିଏ ସିମେଣ୍ଟର ବେଦୀ ତିଆରି ହୋଇଯାଇଥିଲା। ପ୍ରତିବର୍ଷ ସେହି ଗଛର ଅସଂଖ୍ୟ ଫୁଲ ହୁଏ। ଫୁଲ ଭାରରେ ଗଛଟି ନଇଁ ପଡ଼େ। ପରେ ସଜନା ଛୁଇଁ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କ ଭୋଗରେ ଲାଗେ। ଦିନେ ଆଶ୍ରମର ଜନୈକ କର୍ମୀର ସ୍ତ୍ରୀ ଅପରିଷ୍କାର ଅପରିଚ୍ଛନ୍ନ ଶାଢ଼ୀଟିଏ ପିନ୍ଧି ସେହି ସଜନା ଗଛ ନିକଟରେ ଛିଡ଼ା ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରାଣଭରି ଦର୍ଶନ କରୁଛନ୍ତି। ତାଙ୍କର ଶାଢ଼ୀଟି କେତେକ ସ୍ଥାନରେ ଚିରି ଯାଇଥିବାର ଦେଖାଯାଉଛି। ସେମାନେ ପୂର୍ବତନ ହାସେନ୍ ଲଜ୍, ଅଧୁନା ତପୋବନ ବିଦ୍ୟାଳୟର ଗୋଟିଏ ଘରେ ରହୁଥିଲେ। ତାଙ୍କର ସ୍ୱାମୀ ଶ୍ରୀ ଶ୍ରୀ ଠାକୁରଙ୍କ ଜଣେ ନିୟତ କର୍ମୀ। ଜୀବନ ପଥରେ ନାନା ଘାତ ପ୍ରତିଘାତ, ଦୁଃଖ, ଆର୍ଥିକ ଅନଟନ ଥିବା ସତ୍ତ୍ୱେ ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆଶ୍ରୟ କରି ବେଶ୍ ଆନନ୍ଦରେ ଅଛନ୍ତି। ସେମାନଙ୍କ ପାଇଁ ଅଗତିର ଗତି ଦୟାଲ ଠାକୁର ହିଁ ଏକମାତ୍ର ଭରସା। ସେତେବେଳେ ସମୟ 9ଟାରୁ 9ଟା 30 ମିନିଟ୍ ହେବ। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଅଛନ୍ତି ସରୋଜିନୀ ମା ଏବଂ ସେବାଦେବୀ, ଅନ୍ୟ କେତେଜଣ ମହିଳା। ସେବାଦୀ ଶ୍ରୀ ଶ୍ରୀ ଠାକୁରଙ୍କୁ ତମାଖୁ ସଜାଇ ଦେଲେ। ମନ ଖୁସିରେ ତମାଖୁ ସେବନ କରୁଛନ୍ତି। ସେହି ତମାଖୁର ମିଠା ବାସ୍ନା ଚତୁର୍ଦ୍ଦିଗରେ ଖେଳି ଯାଉଛି। ମୁଁ ମଧ୍ୟ ସେତିକିବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଥିଲି। ହଠାତ୍ ଶ୍ରୀ ଶ୍ରୀ ଠାକୁର ମୋତେ କହିଲେ, "ଭଲ ଦେଖି ଦୁଇଖଣ୍ଡ ଶାଢ଼ୀ ଆଣିପାରିବୁ?" ମୁଁ "ଆଜ୍ଞା ହଁ" କହି ସାଙ୍ଗେ ସାଙ୍ଗେ ସାଇକେଲ ନେଇ ଦେଓଘର ବଜାରକୁ ଗଲି ଏବଂ ଶ୍ରଦ୍ଧେୟ ମାଦାର କୁଣ୍ଡଦାଙ୍କ ଦୋକାନରୁ ନାଲି ଜରିଲଗା ଦୁଇଖଣ୍ଡ ଶାଢ଼ୀ ନେଇ ଆସିଲି। ଶ୍ରୀ ଶ୍ରୀ ଠାକୁର ସେହି ଶାଢ଼ୀ ଦୁଇଖଣ୍ଡ ନେଇ ତାଙ୍କର ସେବା କାର୍ଯ୍ୟରତ କୌଣସି ଜଣେ ମାଆଙ୍କୁ ଦେଲେ। ସେହି ଦୃଶ୍ୟ ଦେଖି ମୋ ମନରେ ଗୋଟିଏ ଅଶାନ୍ତ ଭାବ ସୃଷ୍ଟି ହେଲା। ମନେ ମନେ ଭାବିଲି, ଠାକୁର ଯେଉଁ ମାଆଙ୍କୁ ଶାଢ଼ୀ ଦେଲେ, ତାଙ୍କର ତ ଅଭାବ ନାହିଁ। ତାଙ୍କର ଅନେକ ଶାଢ଼ୀ ରହିଛି। ଶ୍ରୀ ଶ୍ରୀ ଠାକୁର ଅନ୍ତର୍ଯ୍ୟାମୀ। ଅଦୂରରେ ଛିଡ଼ା ହୋଇଥିବା ଛିନ୍ନ ମଳିନ ବାସନା ମାଆଟିକୁ ତ ଶାଢ଼ୀ ଦେଇ ପାରିଥାନ୍ତେ। ମୋ ମନରେ ଏହି ଚିନ୍ତା ଆସିବା ସଙ୍ଗେ ସଙ୍ଗେ ଦୟାଲ ଠାକୁର ମୋତେ କହିଲେ, "ଅଜିତ୍, ଆଉ ଦୁଇଖଣ୍ଡ ଶାଢ଼ୀ ନେଇ ଆ।" ସେତେବେଳେ ମୋ ହାତରେ ଗୋଟିଏ ବି ପଇସା ନାହିଁ। କ'ଣ କରିବି ଚିନ୍ତା କରୁ କରୁ ଦୌଡ଼ିଗଲି ପୁଣି ସେହି ମାଦାରଦାଙ୍କ ଦୋକାନକୁ। ତାଙ୍କୁ କହିଲି, "ଆଉ ଦୁଇଖଣ୍ଡ ଶାଢ଼ୀ ଦିଅନ୍ତୁ। ମୁଁ ଟଙ୍କା ଯୋଗାଡ଼ କରି ଏକ ସପ୍ତାହ ମଧ୍ୟରେ ଦେଇଦେବି।" ଶାଢ଼ୀ ଦୁଇଖଣ୍ଡ ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଲି। ଦୟାଲ ମୋତେ କହିଲେ, "ଦୂରରେ ସେହି ସଜନା ଗଛ ମୂଳରେ ଯେଉଁ ମାଆଟି ଛିଡ଼ା ହୋଇଛି, ତାକୁ ଦେଇଆ।" ମୋ ମନରେ ଭାରି ଆନନ୍ଦ ହେଲା। କିନ୍ତୁ ଶାଢ଼ୀ ଦୁଇଖଣ୍ଡ ନେଇ ଉକ୍ତ ମାଆଙ୍କୁ ଦେବାରୁ ସେ କହିଲେ, "ବାପା, ମୁଁ ଶାଢ଼ୀ ନେବାକୁ ଆସିନାହିଁ। କେବଳ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି।" ସେ ଶାଢ଼ୀ ନେବାକୁ ଆଦୌ ରାଜି ନ ହେବାରୁ ସମସ୍ତ କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇ ଉକ୍ତ ମାଆଙ୍କୁ ଶାଢ଼ୀ ଦୁଇଖଣ୍ଡ ନ ଦେଇ ପାରିବାରୁ ମୋ ମନ ମଧ୍ୟ ବ୍ୟଥିତ ହେଲା। ଦୟାଲ ଠାକୁର ମୋ କଥା ଶୁଣି କହିଲେ, "ମୁଁ ତାର ବାପା। ବାପା ଝିଅକୁ ଦେଉଛନ୍ତି।" ମୁଁ ପୁଣି ଯାଇ ସେହି ମାଆଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ଜଣାଇବାରୁ ସେହି ମାଆ ଶାଢ଼ୀ ଦୁଇଖଣ୍ଡ ନେଇ ପ୍ରଣାମ କରି ଏବଂ କିଛି ସମୟ ପରେ ଖଣ୍ଡିଏ ଶାଢ଼ୀ ପିନ୍ଧି ଆସି ପୁଣି ଦୟାଲ ଠାକୁରଙ୍କୁ ପ୍ରଣାମ କରି ଘରକୁ ଗଲେ। ଇତିମଧ୍ୟରେ ସେବା ମା ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ତମାଖୁ ସଜାଇ ଦେଲେ। ଶ୍ରୀ ଶ୍ରୀ ଠାକୁର ତମାଖୁ ସେବନ କରୁ କରୁ କହିଲେ, "ସମସ୍ତେ ଭାବନ୍ତି ମୁଁ ବୋକା, କିଛି ବୁଝେନା। କେହି ଆସନ୍ତି ମୋ ପାଖକୁ ଶାଢ଼ୀ ପାଇଁ, ପୁଣି କେହି ଆସନ୍ତି କେବଳ ମୋ ପାଇଁ।" ଏହା କହି ନିଜ ଛାତିରେ ହାତ ଦେଇ ଦେଖାଇ ଦେଲେ। ଏହି କଥା ଶୁଣିବା ମାତ୍ରେ ମୋ ଆଖିରୁ ପାଣି ବୋହିବାକୁ ଲାଗିଲା। ମୋ ମନରେ ଯେଉଁ ବିପରୀତ ଧାରଣା ସୃଷ୍ଟି ହୋଇଥିଲା, ସେ ଅପରାଧର କୌଣସି କ୍ଷମା ନାହିଁ। ମୋର କ୍ଷୁଦ୍ର ବୁଦ୍ଧିରେ ତାଙ୍କର ବିଶାଳତ୍ୱକୁ ବିଚାର କଲି। ଏ ପାପର ପ୍ରାୟଶ୍ଚିତ୍ତ କ'ଣ? କେଉଁ ପ୍ରାୟଶ୍ଚିତ୍ତ କଲେ ଏ ପାପ କବଳରୁ ମୁଁ ମୁକ୍ତି ପାଇବି? ଶ୍ରୀ ଶ୍ରୀ ଠାକୁର କ୍ଷମାର ଅବତାର। ସେ ଆସନ୍ତି ଆମ ଭଳି ଅବିବେଚକ, ବୁଦ୍ଧିହୀନ, ହୀନ ସ୍ୱାର୍ଥ ସମ୍ପନ୍ନ ମଣିଷକୁ ଶୁଦ୍ଧ କରିବା ନିମନ୍ତେ। ତେଣୁ ସେ କ୍ଷମାସୁନ୍ଦର, ସେ ପ୍ରୀତିସିଦ୍ଧ। ସ୍ନେହଳ ଦୃଷ୍ଟିରେ ମୋ ଆଡ଼କୁ ଚାହିଁ କହିଲେ, "ତାଙ୍କୁ ବୁଝିବାକୁ ହେଲେ ପ୍ରୟୋଜନ ଅତୁଟ ବିଶ୍ୱାସ, ଭକ୍ତି। ମନ ପ୍ରାଣରେ ତାଙ୍କ ଛଡ଼ା ଆଉ କେହି ନାହିଁ, ଏପରି ଭାବିବାକୁ ହୁଏ। ମୋର ଯାହା କିଛି ସବୁ ତାଙ୍କର। ସେ ହିଁ ମୋର ବଞ୍ଚିବାର ଜୀବନ ପ୍ରଦୀପ। ତାଙ୍କର ଲୀଳା ମଧ୍ୟରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ତାହା ଉପଲବ୍ଧି କରିବାକୁ ହେଲେ ମନକୁ ସେହି ରଙ୍ଗରେ ରଙ୍ଗୀନ କରିବାକୁ ହୁଏ। ଦୂଷିତ ମନ ନେଇ ତାଙ୍କୁ ବୁଝି ହୁଏ କି?" ଉପସ୍ଥିତ ସମସ୍ତଙ୍କ ଅଗୋଚରରେ ସେ ମୋର କଳୁଷିତ ମନର କାଳିମା ଧୋଇ ପୋଛି ସଫା କରି ମୋତେ ପାପମୁକ୍ତ କରି ମଙ୍ଗଳର ସମାସୀନ କଲେ। ତେଣୁ ସେ ସମସ୍ତଙ୍କର ଆରାଧ୍ୟ ଦେବତା।